ଭୁବନେଶ୍ୱର ବିକାଶର ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷ ଭେଟି ଶିଳ୍ପ ବିକାଶରେ ନୂଆ ଇତିହାସ ଲେଖନ୍ତୁ ମା। ଏକ ପଞ୍ଚାୟତ ଏକ ଉତ୍ପାଦକୁ କରନ୍ତୁ ଫୋକସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଗସ୍ତ କରି 1806 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 374 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ 1431 କୋଟି ଟଙ୍କା ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ଜିଲ୍ଲାର 5600 ଏସ୍ଏସ୍ଜି 60,000 ମାଙ୍କୁ 220 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମା ମାନେ ଉଦ୍ୟୋଗୀ ହେବାକୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଆଜି ଜିଲ୍ଲାର 5600 ଏସ୍ଏଚ୍ଜି ଗ୍ରୁପ୍କୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ମୁଁ ଚାହେଁ ଆମର ମା ମାନେ ଉଦ୍ୟୋଗୀ ହୁଅନ୍ତୁ, ମିଶନ ଶକ୍ତି ଆନ୍ଦୋଳନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରଥମେ ବାଲେଶ୍ୱର ଶୁଭାରମ୍ଭପୁର ରେଳ ଓଭରବ୍ରିଜ୍ ଉଦ୍ଘାଟନ କରିଥିଲେ। ପୋଲ ଉପରେ ଚାଲି ଚାଲି ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ପରେ ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ସଭାରେ ଚାନ୍ଦିପୁର ଗ୍ରିଡ୍ ଷ୍ଟେସନ, ବାଲେଶ୍ୱର ରେମୁଣା ଓ ନୀଳଗିରି ବ୍ଲକରେ ମିଶନ ଶକ୍ତି ଭବନ, ସୋର କୋଚିଆକୋଇଲି ବ୍ରିଜ୍ ଭଳି 374 କୋଟି 90 ଲକ୍ଷ ଟଙ୍କାରେ ନିର୍ମିତ 68 ପ୍ରକଳ୍ପକୁ ଲୋକାର୍ପିତ କରିଥିଲେ। ସେହିପରି ହଳଦୀପଦାଠାରୁ ଦୀଘାକୁ ଇଣ୍ଟରଷ୍ଟେଟ୍ ହାଇୱେ, ସୁବର୍ଣ୍ଣରେଖା ଉପରେ 2 ହାଇଲେବଲ ବ୍ରିଜ୍, 3 ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ, ଫକୀରମୋହନ ମେଡିକାଲ କଲେଜରେ କର୍କଟ ରୋଗୀଙ୍କ ପାଇଁ କେମୋ ସେଣ୍ଟର ଭଳି 1431 କୋଟି 28 ଲକ୍ଷ ଟଙ୍କାରେ ନିର୍ମିତ ହେବାକୁ ଥିବା 122 ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଐତିହାସିକ ଦିନ ଯୋଉଠୁ ଆଜି ବାଲେଶ୍ୱର ଏକ ଦ୍ୱିତୀୟ ଲିଗ୍ ବା ଆଉ ଗୋଟେ ଲିଗ୍ ପଦାର୍ପଣ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆପଣମାନେ ତା ଦ୍ୱାରା ଭାଗଦାରୀ ହେବେ। ଏବଂ ଯେଉଁଭଳି ଭାବରେ ଖୁବ୍ ସ୍ୱଳ୍ପ ସମୟ ଭିତରେ ଆପଣମାନେ ସୁଦୂର ଜିଲ୍ଲା ସାରା ଆଜି ଆପଣମାନେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି, ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଦୀଘା ଟୁ ଗୋପାଳପୁର ଗୋଟେ ଇଣ୍ଟରଷ୍ଟେଟ୍ ହାଇୱେ ହେବା ଅତ୍ୟନ୍ତ ଜରୁରୀ। ସେଥିରେ ପର୍ଯ୍ୟଟନ କ୍ଷେତ୍ର ହେଉ, ହୋଟେଲ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉ, ବା ଆମର ଅନ୍ୟ ବ୍ୟବସାୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ସେଇଟା ଲୋକମାନେ ଉପକୃତ ହେବେ, ପବ୍ଲିକ ଉପକୃତ ହେବେ। ୱାନ୍ ପଞ୍ଚାୟତ ୱାନ୍ ପ୍ରଡକ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଦ୍ରବ୍ୟ ଉତ୍ପାଦନ କଲେ ଏଥିପାଇଁ ବଜାର ସୃଷ୍ଟି ହେବାରେ ସୁବିଧା ହେବ। ଏଥିସହ ପ୍ରତି ପଞ୍ଚାୟତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଆଗାମୀ 5 ବର୍ଷରେ ମାଙ୍କୁ ବିନା ସୁଧରେ 50,000 କୋଟି ଟଙ୍କାର ଋଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ସ୍ୱାଗତ କରିଛନ୍ତି ଏସ୍ଏସ୍ଜି ମହିଳା। ସିଏ ଆମକୁ ଅନୁଦାନ ଦେଲେ କି ଆମେ ଗୋଟେ କ୍ଷୁଦ୍ର ମଧ୍ୟମ ଇଣ୍ଡଷ୍ଟ୍ରି ଆମେ ଗଢ଼ିପାରିବୁ ଭଲସେ। ଆଉ ଆଜିକାଲିକାର ଯେଉଁ ଅଟୋମେଟିକ୍ ସବୁ ମେସିନ୍ ସବୁ ବାହାରୁଛି, ତାକୁ ଆମେ ପ୍ରୟୋଗ କରିକି ଆମେ କେମିତି ଅଧିକା ଇନକମ୍ କରିପାରିବୁ। କାଲି 10 ଜଣ 20 ଜଣ ପାଉଥିଲେ, ଆଜି ଆମେ 150-200 ଫ୍ୟାମିଲି ଆମେ କାମ କରୁଛୁ। ତ ନିଜର ପରିଚୟ ମିଶନ ଶକ୍ତି ମାଧ୍ୟମରେ ଆଜି ଆମେ ନିଜେ ନିଜର ପରିଚୟକୁ ଆମେ ଗଢ଼ିପାରିଛୁ। ଭଲ ଭାବରେ ପ୍ରଡକ୍ଟଟା କରିବା ତାହେଲେ ପଞ୍ଚାୟତର ସେଇଟା ମାନେ ଭଲ ହେଇକି ବାହାରିବ, ଯେହେତୁ ସେଇଟା ଅନ୍ୟ ପଞ୍ଚାୟତ ଜାଣିବ ଯେ ଏଇ ଗ୍ରୁପ୍ ଏଇ ଭଲ ପ୍ରଡକ୍ଟ କରୁଛୁ, ତେଣୁ ଅନ୍ୟମାନେ ସେଇଥିରେ ମାନେ ଇଏ। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏହି ଧାରାକୁ ଆହୁରି ଆଗକୁ ନେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।